ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତପସ୍ୱିନୀ.କିଚେନ୍ କୁଇନ୍କୁ। ଫ୍ରେଣ୍ଡସ୍, ଆପଣ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତେବେ ଆଜି ମୁଁ ବନେଇଛି ଜାଗର ସ୍ପେଶାଲ୍ ବେଲପଣା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠାରେ ପ୍ରଥମେ ଗୋଟେ ବେଲକୁ କୋରେଇ ନେଇ ତା'ର ଖଦାକୁ ବାହାର କରି ନେଇଛି। ଭଲ ଭାବରେ ଦେଖନ୍ତୁ, ମୋର ଗୋଟିଏ ବେଲରୁ ଏତେ ସବୁ ଖଦା ବାହାରିଛି। ଏହାକୁ ବାହାର କରି ନେଇଛି। ପଣା ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ କିଛି ଫଳ ରଖିଛି। ସେଗୁଡ଼ିକ ସେଉ, କଦଳୀ, ଅଙ୍ଗୁର। ଏହାପରେ ଗୋଟେ ନଡ଼ିଆକୁ କୋରାଇ ରଖିଛି। ଏହାପରେ କିଛି କାଜୁ ଓ ଖିସମିସକୁ ରଖିଛି। ଏହାପରେ କିଛି ଚେରିକୁ ରଖିଛି। ଏହାପରେ କିଛି ଦହି ରଖିଛି। ସେହିପରି ଗୋଲମରିଚ ଗୁଣ୍ଡକୁ ରଖିଛି। କିଛି ଗୁଜୁରାତି ଗୁଣ୍ଡ ମଧ୍ୟ ରଖିଛି। ଏହାପରେ ଖଣ୍ଡେ ଆଇସ୍କୁ ରଖିଛି। ପ୍ରଥମେ ଆମେ ଆଇସ୍କୁ ବେଲପଣାରେ ପକାଇଦେବା। ଏହାପରେ କାଟିକି ରଖିଥିବା ଫଳ ଗୁଡ଼ିକ ପକାଇଦେବା। ପରେ ନଡ଼ିଆକୁ ପକାଇବା। ଏହାପରେ ଆମେ ଦହିକୁ ଆଡ଼୍ କରିବା। ଦହିକୁ ଆଡ଼୍ କରି ଭଲ ଭାବରେ ଏହାକୁ ଗୋଳାଇ ଦେବା। ଏହାପରେ ମୁଁ ଚିନିକୁ ଭଲ ଭାବରେ ଗ୍ରାଇଣ୍ଡର କରିନେଇଛି, ଯାହାଦ୍ୱାରା କି ପଣାରେ ଜଲ୍ଦି ମେଲ୍ଟ ହେଇଯିବ। ଏବେ ଏହାକୁ ସେଥିରେ ଆଡ଼୍ କରିନେବା। ଏହାକୁ ସେଥିରେ ଭଲ ଭାବରେ ମେଲ୍ଟ କରିଦେବା। ଏହାପରେ ମୁଁ ଗୋଲମରିଚ ଓ ଗୁଜୁରାତି ଗୁଣ୍ଡକୁ ସେଥିରେ ପକାଇଦେବି। ଏହାକୁ ଭଲ ଭାବରେ ଗୋଳାଇ ଦେବା। ଏହାପରେ ଆମେ କିଛି ଲୁଣ ପକାଇବା। ଆମର ପ୍ରସ୍ତୁତ ହୋଇସାରିଛି ଜାଗରର ସ୍ପେଶାଲ୍ ପଣା। ଏହାକୁ ଏବେ ସର୍ଭ କରିନେବା। ଏହାପରେ ମୁଁ କୋରେଇ ରଖିଥିବା ନଡ଼ିଆକୁ ତା ଉପରେ ପକାଇବି। ଏହାପରେ କିଛି ଚେରି ଗୁଣ୍ଡ ଦେବା। ଏହାପରେ କିଛି କାଜୁ ଓ ଖିସମିସକୁ ପକାଇ ଏହାର ଟେଷ୍ଟ କରିବା। ତେବେ ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ମୋର ଏଇ ଜାଗର ସ୍ପେଶାଲ୍ ପଣା ରେସିପିଟି ପସନ୍ଦ ଆସିଛି, ତେବେ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।